ହାଏ ହ୍ୟାଲୋ ନମସ୍କାର, ମୁଁ ଯଶପନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗନାସିଂ ଚ୍ୟାନେଲକୁ। ତ ପୁଣି ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍ ଭିଡ଼ିଓରେ ଆଜି ଆପଣଙ୍କୁ ୱେଲକମ୍ କରୁଛି। ଆଉ ଆପଣମାନେ ଜାଣି ସାରିଥିବେ ଆମର ବିଏସ୍ସି ନର୍ସିଂର ଏପର୍ଯ୍ୟନ୍ତ ଯାଏ ଆମର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବା ଆପଣଙ୍କର ସ୍କୋର କାର୍ଡ଼ ବା ଆପଣଙ୍କର ରେଜଲ୍ଟ ଆସିନାହିଁ। ଆଉ ସବୁ କୋର୍ସର ବର୍ତ୍ତମାନ ପାଇଁ ଆମ ପାଖରେ ପଳେଇ ଆସିଛି, ଠିକ୍ ଅଛି। ବିଏସ୍ସି ପିଲାମାନେ ଯେଉଁ ପିଲାମାନେ ଦେଇଛନ୍ତି ଏଣ୍ଟ୍ରାନ୍ସ ଏକ୍ଜାମ୍, ତାଙ୍କ ମନରେ ବହୁତ ଡାଉଟ୍ କି ଆମର କ'ଣ ପାଇଁ ଲେଟ୍ ହେଉଛି, ଆମର କ'ଣ ଅସୁବିଧା ହେବ, କି ଆମକୁ ବିଏସ୍ସି ନର୍ସିଂ ବା ଡିଏମ୍ଇଡି ନର୍ସିଂ ମ୍ୟାନେଜମେଣ୍ଟ ଏତେ ଠକୁଛି କ'ଣ ପାଇଁ, ଏସବୁ ଭିତରେ ବହୁତ ପିଲାମାନଙ୍କ ଡାଉଟ୍, ବହୁତ ପିଲାମାନେ ବି ମଧ୍ୟ କମେଣ୍ଟ କରୁଛନ୍ତି, ମେସେଜ୍ କରୁଛନ୍ତି। ତ ଆଜିର ଭିଡ଼ିଓ ସେ ରିଗାର୍ଡ଼ିଂ ରହିବ, ଆପଣମାନଙ୍କ ଏକ୍ଜାମ୍ କ'ଣ ପାଇଁ ଲେଟ୍ ହେଉଛି, କ'ଣ ପାଇଁ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଉନାହିଁ, ଏସବୁରେ ଆପଣଙ୍କର ଆଜି ଡିସ୍କସନ୍ କରିବା, ଠିକ୍ ଅଛି। ତ ଆପଣଙ୍କୁ ଫାଷ୍ଟ ଗୋଟେ କଥା କହି ରଖୁଛି, ଆପଣଙ୍କର ବିଏସ୍ସି ନର୍ସିଂର ଏକ୍ଜାମ୍ ସରିଯାଇଛି, ପାଖାପାଖି ଆଉ ଅଳ୍ପ ଦିନ, ଆଉ 6-7 ଦିନ ଗଲେ ପାଖାପାଖି 1 ମନ୍ଥ ହୋଇଯିବ, ଓକେ, ପାଖାପାଖି 1 ମନ୍ଥ ହୋଇଯିବ, ଠିକ୍ ଅଛି। ଆପଣଙ୍କର 20 ଜୁଲାଇରେ ଏକ୍ଜାମ୍ ହୋଇଥିଲା, ତ ଯଦି ଆମେ ଦେଖିବା 20 ଜୁଲାଇରୁ ଆଜି ପର୍ଯ୍ୟନ୍ତ ହୋଇଗଲାଣି ପାଖାପାଖି ଆପଣଙ୍କର 20 ଦିନ ଉପରେ ହୋଇଗଲାଣି, 20-21 ଦିନ ଉପରେ ହୋଇଗଲାଣି ରେଜଲ୍ଟ ପ୍ରକାଶ ପାଇନାହିଁ। ଏଥିରେ ଡାଉଟ୍ କ'ଣ ବା ଏଥିରେ କ'ଣ ପାଇଁ ଲେଟ୍ ହେଉଛି, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଥରେ କହିଦେଲି, ଦେଖିଥିବେ ଆପଣମାନେ ଓବିସି ପିଲାମାନଙ୍କ ପାଇଁ ସେ ଆଉ ଥରେ ବାହାର କରିଥିଲା କ'ଣ ଦେବା ପାଇଁ, ନା ଦେବା ପାଇଁ ଆପଣମାନଙ୍କର ଯେଉଁ ଓବିସି ସାର୍ଟିଫିକେଟ୍ ରହିଲା କିଛି ପିଲାମାନଙ୍କର ଯାହା ବି ଅଛି ଯାହା ପାଖରେ, ତାଙ୍କୁ କହିଥିଲା ଅପଲୋଡ଼୍ କରିବା ପାଇଁ, ସେଥିପାଇଁ ଲେଟ୍ ହେଲା। ଆଉ ଗୋଟେ କଥା ଶୁଣନ୍ତୁ, ଓବିସି ସାର୍ଟିଫିକେଟ୍ ଯେହେତୁ ପିଲାମାନେ ଅପଲୋଡ଼୍ କରିଛନ୍ତି, ତା'ର ବି ପୁଣି ଭେରିଫାଇ କରାଯିବ, ତା ଭିତରୁ ସତ କେତେ କାହାର ମାନେ ଓବିସି ସାର୍ଟିଫିକେଟ୍ ଆକ୍ଚୁଆଲି ସେମାନେ ପାଇବେ କି ନ ପାଇବେ, ଓବିସି ସାର୍ଟିଫିକେଟ୍କୁ ଭେରିଫାଇ କରାଯିବ, ଓକେ। ଭେରିଫାଏ ପରେ ଆପଣଙ୍କର ଯେଉଁ ଆସିବ କ'ଣ, ଦ୍ୟାଟ୍ ଇଜ୍ ଆପଣଙ୍କର ସ୍କୋର କାର୍ଡ଼ ବା ଆପଣଙ୍କର ରେଜଲ୍ଟ, ଓକେ। ତ ଏହିସବୁ ପାଇଁ ହିଁ ଆପଣମାନଙ୍କର ଆସିପାରୁନାହିଁ ବା ଏହିସବୁଥିପାଇଁ ଆପଣମାନଙ୍କର ଲେଟ୍ ହେଉଛି। କାଲି ମୁଁ ଆପଣଙ୍କୁ କହୁଥିଲି କି ଓବିସି ପିଲାମାନଙ୍କ ପାଇଁ ଯେଉଁ ପାସ୍ ମାର୍କ ଅଛି ବା ଆପଣଙ୍କ ଯେଉଁ କ୍ୱାଲିଫାଇ ମାର୍କ ଅଛି, ଠିକ୍ ଅଛି, କ୍ୱାଲିଫାଇ ମାର୍କରେ ଆପଣମାନଙ୍କୁ ଯେଉଁ ଓବିସି ପିଲାମାନେ ରହିଲେ ତାଙ୍କ ପାଇଁ 40-50% କରାଇ ଦିଆଯିବ ବୋଲି ମୁଁ ଆଶା କରୁଛି ଆଉ ମୁଁ ଯାହା ଶୁଣିବାକୁ ପାଇଛି। ତ ଏହିସବୁଥିପାଇଁ ତା'ର ପରସେଣ୍ଟାଇଲ୍ କାଲ୍କୁଲେସନ୍ କରିବାକୁ ପଡ଼ିବ, ଯେଉଁ ଓବିସି ପିଲାମାନେ ସାର୍ଟିଫିକେଟ୍ ଦେଲେ ତା'ର ଭେରିଫିକେସନ୍ କରିବାକୁ ପଡ଼ିବ, ଫର୍ଦର ଏସବୁଥିପାଇଁ ଟାଇମ୍ ଲାଗୁଛି, ବୁଝିହେଉଛି। ତ ଆପଣମାନଙ୍କର ସ୍କୋର କାର୍ଡ଼ ଆସିବ ବା ରେଜଲ୍ଟ ଆସିବ, ଶୀଘ୍ର ଆସିବ, କିନ୍ତୁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି, ରେଜଲ୍ଟ ଆସିବ, ରେଜଲ୍ଟରେ ଆପଣମାନେ କିଛି ବି ମୁଣ୍ଡ ପୁରାନ୍ତୁ ନାହିଁ, କ'ଣ ନା GNM ର ଆସିଗଲା, ANM ର ଆସିଗଲା। ଶୁଣନ୍ତୁ ଗୋଟେ କଥା, ଯାହାର ଆସୁ ନ ଆସୁ ଆଡ଼ମିସନ୍ ଏକା ଟାଇମ୍ରେ ହେବ, ବୁଝିହେଉଛି। ତ ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ, ଏଇଟା ପୁରା ଓଡ଼ିଶା ଯାକର ହେଉଛି, ଆପଣଙ୍କର ଡିଷ୍ଟ୍ରିକ୍ଟରେ ହେଉନି କି ଆପଣଙ୍କର ଓନ୍ଲି ଆପଣଙ୍କ ପାଇଁ ହେଉନି, ଠିକ୍ ଅଛି। ଓରିଡ଼ ହେବାର ଜମାର ଦରକାର ନାହିଁ, ବହୁତ ପିଲାମାନେ ଓରିଡ଼ ହେଉଛନ୍ତି, ସିକ୍ ହେଉଛନ୍ତି, ତ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଓରିଡ଼ ହେବାର କିଛି ଦରକାର ନାହିଁ। ଯାହା ଆପଣମାନେ ଚାହୁଁଛନ୍ତି ବା ରେଜଲ୍ଟ ଯେଉଁ ଆସିବା ପାଇଁ ଆପଣମାନେ ଚାହୁଁଛନ୍ତି, ଖୁବ୍ ଶୀଘ୍ର ଆସିବ, କିନ୍ତୁ ଏଇ ଯେଉଁ କିଛିଟା ପ୍ରୋବ୍ଲେମ୍ ପାଇଁ ବା ଆପଣମାନଙ୍କର ଯେଉଁ ରହିଲା କିଛିଟା ଯେଉଁ ଆମର ଇସ୍ୟୁ ପାଇଁ ବା ଓବିସି ସାର୍ଟିଫିକେଟ୍ ଯେଉଁ ଆଉ ଥରେ ପବ୍ଲିଶ ମାନେ ଆପ୍ଲାଏ କରିବା ପାଇଁ କହିଲା ବା ଓବିସି ସାର୍ଟିଫିକେଟ୍କୁ ଆଉ ଥରେ ଆପଣଙ୍କର ଅପଲୋଡ଼୍ କରିବା ପାଇଁ କହିଲା, ଏଥିପାଇଁ ହିଁ ଏସବୁଥିପାଇଁ ପ୍ରୋସେସ୍କୁ ଲେଟ୍ ହେଉଛି, ଠିକ୍ ଅଛି। ତ କିଛି ବି ଓରିଡ଼ ହେବାର ଦରକାର ନାହିଁ, ଆପଣଙ୍କୁ ରେଜଲ୍ଟ ବହୁତ ଶୀଘ୍ର ଆସିଯିବ। ମୁଁ ଆପଣଙ୍କୁ ବହୁତ ଥର ବି କହିଛି ପୂର୍ବରୁ କି 1-10 ତାରିଖ ଭିତରେ ଆସିବ, ଆସିବାର ବହୁତ ଚାନ୍ସ ଅଛି, ତ ତାପରେ ବି ଆସିଲାନି, କ'ଣ ପାଇଁ ଆସିଲାନି ବି ଆପଣଙ୍କୁ କହିଲି, ଯେହେତୁ ଏଇ ଓବିସି ସାର୍ଟିଫିକେଟ୍ ରିଗାର୍ଡ଼ିଂ ଯେଉଁ ଭେରିଫିକେସନ୍ ଯାହା ବି ଭ୍ୟାଲିଡ଼େସନ୍ ଏସବୁ ପ୍ରୋଗ୍ରାମ୍ ରହୁଛି, ସେଥିପାଇଁ ଆସିବ ନାହିଁ ବା ଏତେ ଲେଟ୍ ହେଉଛି, ଓକେ। ତ ଯଦି ଆମେ ନେକ୍ସଟ ଦେଖିବା, ନେକ୍ସଟ ଡେଟ୍ ଆପଣମାନେ ଯଦି ମାନିକି ଚାଲିବେ, ଆମର ଯେଉଁ ରହିଲା 2nd week, ଓକେ, 12-18, ଓକେ, ଏଇ 12-18ରେ ଆସିବାର ବି ସେଇଭଳିଆ ବି ସମ୍ଭାବନା ଅଛି, କାରଣ ଏଥିରେ ବି ଗୋଟେ ଦିନ ଛୁଟି ରହୁଛି ଆପଣଙ୍କର, 15 ଅଗଷ୍ଟ ରହୁଛି, କିନ୍ତୁ ଏଇ 12-18ରେ ହିଁ ଆସିବ ମୁଁ ଯେତିକି ଏକ୍ସପେକ୍ଟେଡ୍ କରୁଛି। 12-18ରେ ଆସିବାର ମୋଷ୍ଟଲି ଚାନ୍ସ ଅଛି, କାରଣ 7 ତାରିଖରୁ ସରିଗଲାଣି ଓବିସିର ଯେଉଁ ଅପଲୋଡ଼େସନ୍ ସାର୍ଟିଫିକେଟ୍ର, ପାଖାପାଖି ତାଙ୍କୁ ଆଉ 4-5 ଦିନ ଲାଗିବ ମେ ବି ଭ୍ୟାଲିଡ଼େସନ୍ ପାଇଁ, ଆଉ ଆପଣଙ୍କୁ ମିନିମମ୍ 20 ତାରିଖ ଭିତରେ ଆପଣଙ୍କୁ ରେଜଲ୍ଟ ପଳେଇ ଆସିବ, ଠିକ୍ ଅଛି। ଏଇଟା ମୁଁ ଆପଣଙ୍କୁ ଯେଉଁଟା କହୁଛି ଏଇଟା ଗୋଟେ ଏକ୍ସପେକ୍ଟେଡ୍ ମୁଁ କହୁଛି, ଏଇଟା ଫାଇନାଲ୍ ନୁହଁ, ଓକେ। ଏକ୍ସପେକ୍ଟେଡ୍ ଡେଟ୍ ଆପଣଙ୍କୁ କହୁଛି କି ଏତିକି ଦିନ ଭିତରେ ପଳେଇ ଆସିବ, ଠିକ୍ ଅଛି। ତ କିଛି ବି ଓରିଡ଼ ହେବାର ଦରକାର ନାହିଁ, ରେଜଲ୍ଟ ଆସିବ, ଆଡ଼ମିସନ୍ କରିବେ, ରେଜଲ୍ଟ ପ୍ରକାଶ ପରେ ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବ, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ଫାଇନାଲ୍ ମେରିଟ୍ ଲିଷ୍ଟ ପରେ ଆପଣଙ୍କର ଚଏସ୍ ଫିଲିଂ ବା କଲେଜ୍ ବାଛିବେ, କଲେଜ୍ ବାଛି ସାରିଲା ପରେ ମେରିଟ୍ ଲିଷ୍ଟ ଆସିବ, ମେରିଟ୍ ଲିଷ୍ଟ ଆସିଲା ପରେ ଆପଣମାନଙ୍କୁ
ଯେଉଁଠି କି ସିଲେକ୍ସନ୍ ହୋଇଥିବ ତାଙ୍କ ପାଇଁ ଗୋଟେ ଚାଲାଣ କାଟିବାକୁ ପଡ଼ିବ ବା ଗୋଟେ ପାର୍ଟ କୋର୍ସ ଫି ଦେବାକୁ ପଡ଼ିବ। ତାପରେ ଯାଇକିରି ଗୋଟାଏ ଡେଟ୍ରେ ବା କିଛି ଦିନ ଯେଉଁ ଗ୍ୟାପ୍ ଦେଇଥିବ ଏଇ ଡେଟ୍ରୁ ଏଇ ଡେଟ୍ ଭିତରେ, ତ ଏଇ ଡେଟ୍ ଭିତରେ ଯାଇକରି ଆପଣମାନଙ୍କୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଆଡ଼ମିସନ୍ ସମସ୍ତଙ୍କର ଏକା ଟାଇମ୍ରେ ହେବ, କ୍ଲାସ୍ ସମସ୍ତଙ୍କର ଓଡ଼ିଶା ସାରା ଏକାବେଳେ ଷ୍ଟାର୍ଟ ହେବ, ତ ଏଥିରେ କିଛି ବି ଭାବନ୍ତୁ ନାହିଁ। ଠିକ୍ ଅଛି, ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡ଼େଟ୍ ଥିଲା। ଏଇଟା ଗୋଟେ ଅପଡ଼େଟ୍ ନୁହଁ, ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଓରିଡ଼ ହୁଅନ୍ତୁ ନାହିଁ। ବହୁତ ପିଲାମାନେ ଓରିଡ଼ ହେଉଛନ୍ତି, ଏକ୍ଜାମ୍ ଏତେ ଲେଟ୍ ହୋଇଯାଉଛି, ଜି ଏନ୍ଏମ୍ର ବାହାରିଲା, ଏ ଏନ୍ଏମ୍ର ବାହାରିଲା, ଏସବୁ ବାହାରିଲା, କିଛି ଓରିଡ଼ ହେବାର ଦରକାର ନାହିଁ। ଓଡ଼ିଶା ଯାକଙ୍କର ପିଲାଙ୍କର ଏମିତି ହେଉଛି, ଓକେ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଇଣ୍ଟରେଷ୍ଟିଂ ଲାଗିଥିବ, ତ ଆପଣଙ୍କ ସାଙ୍ଗସାଥି ସବୁ ଗ୍ରୁପ୍ରେ ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବେ। ଆଉ ହଁ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ, ନର୍ସିଂ ରିଗାର୍ଡ଼ିଂ ଆପଣମାନଙ୍କର ଯାହା ସବୁ କିଛି ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡ଼େଟ୍। ନେକ୍ସଟ୍ ଦେଖା ହେବ ଆଗାମୀ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍ ଭିଡ଼ିଓ ସହିତ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।